tell you a lie. That is Dalibor, near Dalibor. Dalibor, near Dalibor. Dalibor, near Dalibor. Lare, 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 hobo. ଦେଖନ୍ତୁ ନବୀନ ବାବୁ ଯୋଉ ଦୁହାଇ ଦେଇ ଆସୁଥିଲେ ମାଆକୁ ସମ୍ମାନ ଗାଁକୁ କାମ, ଯଦି 365 ମା ଯଦି ରାଜରାସ୍ତାରେ ବସିଲା ଆନ୍ଦୋଳନରେ ସେ କି ସମ୍ମାନ ଦେଉଛନ୍ତି? ଦେଖନ୍ତୁ ଗୋଟେ କଳାହାଣ୍ଡିର ମମିତା ମେହର, ଦେଖନ୍ତୁ ତାକୁ ଅପହରଣ କରି ଟିକ୍ଟିକ୍ କରି ହାଣିକି ତାକୁ ହେଉଛି ପୋଡ଼ିକି ପୋତିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ସେଥିରେ ସମ୍ପୃକ୍ତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଏଇଟା ମାସେ ଦେଢ଼ ମାସ ହେଲା ଯୋକନ୍ତ ରାଜରାସ୍ତାରେ ଓହ୍ଲାଇଛି, ଡିକ୍ଲାର କରିଛି କି ଯୋକନ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି ମନ୍ତ୍ରୀ, କିନ୍ତୁ ଏପର୍ଯ୍ୟନ୍ତ ଆରେଷ୍ଟ ମନ୍ତ୍ରୀକି କରାଯାଉନାହିଁ, ତାଙ୍କୁ ବହିଷ୍କାର କରାଯାଉନି। ଆମର ଦାବି ଏଇଟା CBI ତଦନ୍ତ ହଉ, ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ମନ୍ତ୍ରୀମଣ୍ଡଳରୁ ବହିଷ୍କାର କରାଯାଉ। ଯେଉଁ ଚାଲିଛି ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉନାହିଁ, ମୋଳି ମକ୍ତିକି ତାକୁ ଆଇନକୁ ନିଜ ବାଟରେ ନିଆଯାଉଛି BJD ସରକାର ଦ୍ୱାରା। ଯେଉଁ ପ୍ରକାର ଭାବରେ ସରକାର ବର୍ତ୍ତମାନ ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ଦିବ୍ୟଶଙ୍କର ମିଶ୍ର, ସିଏ ଯେତେ ଦିନ ପର୍ଯ୍ୟନ୍ତ ଗାଦିରେ ବସିଛନ୍ତି ସିଏ ମନ୍ତ୍ରୀ ଥିବା ଅବସ୍ଥାରେ ତାଙ୍କ ଅଧୀନସ୍ଥ କର୍ମଚାରୀ ପୁଲିସ କେମିତି ଠିକ୍ ଭାବରେ ତଦନ୍ତ କରିବ? ତେଣୁ ଅନ୍ତତଃ ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଉ BJD ସରକାର ତରଫରୁ। ମୁଖ୍ୟମନ୍ତ୍ରୀ ଏ ଦାୟିତ୍ୱ ତାଙ୍କ ମୁଣ୍ଡକୁ ନିଅନ୍ତୁ ଏବଂ ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ, ଆମେ ଏହା ଦାବି କରୁଛୁ।